ନମସ୍କାର ସାଙ୍ଗମାନେ, 2026 ଆସିଯାଇଛି ଏବଂ ଗୋଟେ ନୂଆ ସଂକଳ୍ପ ନବାର ସମୟ ମଧ୍ୟ ଆସିଯାଇଛି। ପ୍ରତିବର୍ଷ ଜାନୁଆରୀ 1 ଆସେ, ପ୍ରତିବର୍ଷ ନୂଆ ବର୍ଷ ଆସେ। ତେଣୁ ଆମେ ଯାହା ଭାବିଥିବୁ ଯେ ମୁଁ କିଛି କରିବାକୁ ଚାହୁଁଛି, ସେସବୁ ଜିନିଷ କରିବାର ସମୟ ଆସିଗଲାଣି। ଆପଣ ଯଦି ଭାବୁଛନ୍ତି ଯେ ମୁଁ କିଛି ଗୋଟେ କରିବାକୁ ଚାହୁଁଥିଲି ଗତ ବର୍ଷ ମଧ୍ୟ, କିନ୍ତୁ ଏଇ ବର୍ଷ ସେଇଟା କରି ହେଲାନି, ତାହେଲେ ଏଇଟା ହେଉଛି ସମୟ। ଯଦି ଆପଣ ପ୍ରତିଦିନ ମଧ୍ୟ 5 ମିନିଟ୍ ବି ଯଦି ଦଉଛନ୍ତି ନା, ତାହେଲେ ଦେଖିବେ ବର୍ଷ ଶେଷ ଆଡ଼କୁ ଆପଣ ସେ ଜିନିଷରେ ବହୁତ ଭଲ ହେଇଯାଇଥିବେ। ଆପଣ ଯାହା ବି କରିବାକୁ ଚାହୁଁଥାନ୍ତୁ, ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦେଇକି ନିଜ ସ୍ୱାସ୍ଥ୍ୟ ଉପରେ କାମ କରିବେ ବା ଆପଣ କ୍ୟାରିୟରରେ କେମିତି ଆଗକୁ ବଢ଼ିବେ ତା ପାଇଁ କିଛି କାମ କରିବେ, ଯୋଉ କୌଣସି କ୍ଷେତ୍ରରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଗୋଟେ ଯେମିତି ନିଷ୍ପତ୍ତି ନେଇଯାଆନ୍ତୁ, ଦୃଢ଼ ନିଷ୍ପତ୍ତି ଯେ ପ୍ରତିଦିନ ମୁଁ ସେ କାମ ପାଇଁ 5 ମିନିଟ୍ ନିଶ୍ଚିତ ଭାବେ ବାହାର କରିକିରି ସେ କାମ ପାଇଁ ଦେବି। ତାପରେ ଆପଣ ଦେଖିବେ, ବର୍ଷ ଗୋଟେ ବର୍ଷ ଦିଅନ୍ତୁ ନିଜକୁ ଆଉ ଦେଖନ୍ତୁ ମ୍ୟାଜିକ୍। ବର୍ଷ ଶେଷ ହେଲା ବେଳକୁ ଆପଣ ମଧ୍ୟ ସେ କାମ ବହୁତ ଆଗେଇ ଯାଇଥିବେ ଏବଂ ବହୁତ ଗୋଟେ ଭଲ ସ୍ତରରେ ଥିବେ ଆଉ ଆପଣଙ୍କୁ ଲାଗିବନି ଯେ ଗତ ବର୍ଷର ଜିନିଷ ମୁଁ କରିପାରିଲି ନାହିଁ। ତେଣୁ ସମସ୍ତଙ୍କୁ ନୂଆ ବର୍ଷର ଢେର ଅଭିନନ୍ଦନ ଏବଂ ଆଶା କରୁଛି ସମସ୍ତେ ଖୁସି ରହିବେ ଏବଂ ଭଲ ରହିବେ, ସ୍ୱାସ୍ଥ୍ୟବାନ ରହିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।